ଗଳି କନ୍ଦିର ସହର କଟକ, ହଜାର ହଜାର ଲୋକଙ୍କ ଜାମରେ ଟ୍ରାଫିକ ସମ୍ଭାଳ, ଅପେକ୍ଷାରେ ଲୋକେ, ହନ୍ତସନ୍ତ ଜନତା। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ, ଦେଢ଼ ବର୍ଷ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। କଥାର ଅଛି ହଜାର ବର୍ଷର କଟକ ସହରରେ ବାଉନ ବଜାର ତେପନକଳି। ଅନ୍ୟପଟେ କଟକ ସହର ଉପକଣ୍ଠ ଜିଲ୍ଲାର ଲୋକମାନେ କଟକ ଉପରେ ନିର୍ଭର କରିଥାନ୍ତି, ଯାହାକୁ ନେଇ ସହରରେ ଟ୍ରାଫିକ୍ ସମସ୍ୟା ଏକ ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ସେ ହରିପୁର ରୋଡ଼ ହେଉ କିମ୍ବା ବକ୍ସି ବଜାର, କଲେଜ ଛକରୁ ମାଲକୋଦାମ, ସବୁଠି ଟିକେ ଗହଳି ହୋଇଗଲେ ଲାଗିଯାଏ ଅସମ୍ଭାଳ ଭିଡ଼। କିନ୍ତୁ ବର୍ତ୍ତମାନ ଏ ସମସ୍ତ ସମସ୍ୟାରୁ ଦୂରେଇ ହେବେ କଟକ ସହରବାସୀ। କଟକ ଡେଭଲପମେଣ୍ଟ ଅଥରିଟିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। ଏହି ମାଷ୍ଟର ପ୍ଲାନ ଅନୁଯାୟୀ ସହରର ଜନଗହଳିପୂର୍ଣ୍ଣ ରାସ୍ତାର ଅବସ୍ଥା ସୁଧାରିବା ସହିତ ଗମନାଗମନ ପାଇଁ ସମସ୍ୟା ସୃଷ୍ଟି କରୁଥିବା ରୁଟ୍ର ସମ୍ପ୍ରସାରଣ କରାଯିବ। ଏଥିପାଇଁ ପ୍ରାଥମିକ ସ୍ତରରେ 10 ଜନଗହଳିପୂର୍ଣ୍ଣ ରୁଟ୍କୁ ଚିହ୍ନଟ କରାଯାଇଛି। ରାସ୍ତା ସମ୍ପ୍ରସାରଣ ସହିତ ଭୁବନେଶ୍ୱର ଭଳି ରାସ୍ତା କଡ଼ରେ ଓସାରିଆ ଫୁଟପାଥ ଏବଂ ବୃକ୍ଷରୋପଣ ଇତ୍ୟାଦି କରାଯିବ। ଆମେ ଏବେ ଗୋଟେ ଡିକଞ୍ଜେସନ୍ ପ୍ଲାନ୍ ପ୍ରପୋଜ୍ କରାହେଇଛି। ଡିକଞ୍ଜେସନ୍ ମୁଖ୍ୟତଃ କଟକର 10 କୋର୍ ଏରିଆ, ଯେଉଁଟାକି କଞ୍ଜେଷ୍ଟେଡ଼୍ ଏରିଆ, ଜଙ୍କ୍ସନ୍ସ ଆଜ୍ ୱେଲ୍ ଆଜ୍ ରୋଡ଼୍ ନେଟୱାର୍କ ଆଇଡେଣ୍ଟିଫାଏ କରାଯିବ। ସେଇଠି ସବୁ ପାଇଲଟ୍ ବେସିସ୍ରେ ସେଇଠି ସବୁତକ ପ୍ଲାନ୍ ହିସାବରେ କରାଯିବ। ସପୋଜ୍ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଟନ୍ତି ସେମାନଙ୍କ ପାଇଁ ଡେଡିକେଟେଡ୍ ଆରେଞ୍ଜମେଣ୍ଟ କରାଯିବ, ସେଇଠି ରହିବେ। ତାପରେ ମଝିରେ ମିଡ଼ିଆନ୍ ଦିଆଯିବ, ଆଡିକ୍ୱେଟ୍ ପାର୍କିଂ ରହିବ। ଅନ୍ୟପଟେ ସହରରେ ଥିବା ପ୍ରମୁଖ ପାର୍କିଂ ସମସ୍ୟା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆବଶ୍ୟକ ସ୍ଥଳେ ନିର୍ମାଣ ହେବ ଫ୍ଲାଏଓଭର। ଏହି ପ୍ରକଳ୍ପ ଯୋଗୁଁ ସହରର ବହୁ ଘରକୁ ଉଚ୍ଛେଦ କରାଯିବ ଏବଂ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ସବୁଠୁ ବଡ଼ କଥା ହେଲା ଏହି ପ୍ରୋଜେକ୍ଟ ପାଇଁ 24 ଅବଧି ଧାର୍ଯ୍ୟ କରାଯାଇଛି। ଆସନ୍ତା 6 ମଧ୍ୟରେ ସ୍ୱୀକୃତିପ୍ରାପ୍ତ ସଂସ୍ଥା ସର୍ଭେ କାର୍ଯ୍ୟ ଶେଷ କରି ଏହି ପ୍ରକଳ୍ପ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବ ଏବଂ ପରବର୍ତ୍ତୀ 18 ମଧ୍ୟରେ କାର୍ଯ୍ୟରେ ରୂପାନ୍ତରିତ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। CDA ଦ୍ୱାରା କଟକର ଯେଉଁ ଜାଗାଗୁଡ଼ିକ ଆମର ବହୁତ ଗହଳି ରହୁଛି, ଯେଉଁ ରାସ୍ତାଗୁଡ଼ିକ ଗହଳି ରହୁଛି ଏବଂ ଯାତାୟାତରେ ଅସୁବିଧା ରହୁଛି, ତାକୁ ରିକରଣ ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ କରାଯାଉଛି। ଆମର ତା ପାଇଁ ଜଣେ କନସଲଟାଣ୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି, ସିଲେକ୍ଟ ହୋଇଛନ୍ତି। ଅତି ଶୀଘ୍ର ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ଆମେ ଆଶା କରିବା ଯେ କଟକର ଯେଉଁ ଡେଭଲପମେଣ୍ଟ କାମ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ତତ୍ତ୍ୱାବଧାନରେ ଚାଲିଛି, ସେ ଆହୁରି ତ୍ୱରାନ୍ୱିତ ହେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଆଶା କରୁଛୁ ଯେ ଆସନ୍ତା ଯେଉଁ ସେଇଟା ଆମର ରହିଛି ପ୍ରାୟ 24 ପ୍ରୋଗ୍ରାମ, ତା'ର କିନ୍ତୁ ଆସନ୍ତା 6 ଭିତରେ ତା'ର ପ୍ରୋଜେକ୍ଟ ରିପୋର୍ଟ ଆମେ ପାଇଲା ପରେ ଆଉ 18 ଭିତରେ ସେଟା ଇମ୍ପ୍ଲିମେଣ୍ଟ ହେବ। ତେବେ ଏହି ପାଇଲଟ୍ ପ୍ରୋଜେକ୍ଟରେ ସହର ଭିତରେ ଜମି ଅଧିଗ୍ରହଣ କରିବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତାକୁ ପ୍ରଶାସନ ଲୋକଙ୍କ ସହ କେମିତି ବୁଝାମଣା କରିବେ ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।